ଅବହେଳିତ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ। ପଞ୍ଚାୟତର ପାଞ୍ଚଟି ଗାଁକୁ ନାହିଁ ରାସ୍ତା, ପିଇବା ପାଣି। ହୀନସ୍ତା ଭୋଗୁଛନ୍ତି ଝଙ୍କରଗୁଡା, ମଶାନଗୁଡା, କିଟିବାଡି, ଟବାନାୟକଗୁଡା, ମାନ୍ଦାକଟଲା ଗାଁ ଲୋକେ। ଗାଁଗୁଡ଼ିକୁ ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନି। ଏପରିକି ବିଜେପି ସରକାରର ବର୍ଷକ ମଧ୍ୟରେ ଗାଁ ରାସ୍ତାରେ ମାଟି ଗାଣ୍ଡୁଏ ପଡ଼ିନାହିଁ। ଫଳରେ ଖାଲଖମା ପାହାଡି ରାସ୍ତାରେ ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି ଲୋକେ। ସେ ରାସ୍ତାଘାଟ ଖରାପ। ସରପଞ୍ଚ କହିଲେ ମିଶା କରିଦେବୁ କରିଦେବୁ ବୋଲି କରୁନାହାନ୍ତି କି କାହାକୁ କହିଲେ କୋରାପୁଟ ଗଲେ ବି କରିଦେବୁ ବୋଲି କରୁନାହାନ୍ତି। ଯୋଉଠି ଗଲେ ବି ହେବ ଆକା ବୋଲୁଛନ୍ତି, ହେଲେ ବି ରାସ୍ତାଘାଟ ଗୋଟେ କରୁନାହାନ୍ତି। ଆମ୍ବୁଲାନ୍ସ ଆଇବା ଖରାପ, ସବୁ ଗାଡ଼ି ଆସୁନାହିଁ, କିଛି ହେଉନାହିଁ, ଚାଲିବାକୁ ଅସୁବିଧା। ବର୍ଷା ହେଲେ ତ ଚାଲି ହେଉନାହିଁ। ପ୍ରାୟ ଗ୍ରିଭେନ୍ସ 4-5 ଥର ଗ୍ରିଭେନ୍ସ ନେଲେଣି। ପ୍ରଶାସନ ହେଉଛନ୍ତି, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ କୌଣସି ଜିଲ୍ଲା ପ୍ରଶାସନ ହଉ କିମ୍ବା ବ୍ଲକ ପ୍ରଶାସନ, କୌଣସି ରାଜନେତା କେହି ମଧ୍ୟ ଆମ ଗାଁକୁ ଭିଜିଟ୍ ପାଇଁ କେବେ ମଧ୍ୟ ଆସିନାହାନ୍ତି। କାଲି ହେଇଯିବ, ସେଟା କାଲି ଖାତା କଲମରେ ରହିଗଲା, କାଗଜ କଲମରେ, ପୁଣି ବାସ୍ତବତାରେ କିଛି ନାହିଁ। ପଟାଙ୍ଗୀ ବ୍ଲକର ପାଞ୍ଚଗଡ଼ ଗାଁକୁ ପକ୍କା ରାସ୍ତା ନଥିବାରୁ ଜରୁରୀ ସ୍ଥିତିରେ ଗାଁଗୁଡ଼ିକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ରୋଗୀଙ୍କୁ ଚିକିତ୍ସା ପାଇଁ ଖଟିଆରେ ଦୀର୍ଘ 2 କିଲୋମିଟର ବୋହି ଆଣିବାକୁ ପଡୁଛି। ରାସନ ଚାଉଳ ହେଉ କି ଭତ୍ତା, ଯେଉଁଥିପାଇଁ ଗଲାବେଳେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ନେତା ମନ୍ତ୍ରୀଙ୍କ ନିକଟରେ ଗ୍ରାମବାସୀ ଗୁହାରି କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ମୁଁ ଜିଲ୍ଲା ପରିଷଦ ମେମ୍ବର ହିସାବରେ ମୁଁ ଦୁଇ ଦୁଇ ଥର ମୋର ଲେଟର ପ୍ୟାଡ଼ରେ ଏବଂ ଜିଲ୍ଲା ପରିଷଦ ସଭାରେ ମଧ୍ୟ ମୁଁ ଉଠାଇଥିଲି ଜଙ୍ଗରଗୁଡ଼ା ରାସ୍ତା ପାଇଁ। ସେ ରାସ୍ତାକୁ ପାଞ୍ଚ ଖଣ୍ଡ ଗାଁ ଡିପେଣ୍ଡ କରୁଛନ୍ତି। ଆଗାମୀ ଦିନରେ ମୁଁ ଆଶା କରିବି ଏବଂ ଯେକୌଣସି ପରିସ୍ଥିତିରେ ସାହାଯ୍ୟ ଦରକାର ହେଲେ ମୁଁ ସେଠି ସାହାଯ୍ୟ କରିବି। ଏ ସରକାରକୁ ମୁଁ ନିବେଦନ କରିବି ଆଉ ଆଗାମୀ ଦିନରେ ସେ ଯେ ଗାଁରେ ରାସ୍ତା ଯେମିତି ହେଇପାରିବ, ସେ ବନ୍ଦୋବସ୍ତ କରନ୍ତୁ। ତ ସେଠିର ଲୋକମାନେ ମୋତେ ପ୍ରାୟ ଅଭିଯୋଗ ଗ୍ରିଭାନ୍ସରେ ବି ମୋତେ ଆଣି ଦେଇଛନ୍ତି। ତ ସେ ଅଭିଯୋଗଟା ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛି। ଆମେ ଗୋଟେ ପଦବୀରେ ଆସିଲା ପରେ ଆପଣଙ୍କର ସେବାରେ ଲାଗିବୁ, ଆପଣଙ୍କର ଯାହା ସମସ୍ୟା ଅଛି ସମାଧାନ କରିବୁ ବୋଲିକରି ଆମେ ଗୋଟେ କଥା ଦେଇକି ଆଜି ଡେଟ୍ରେ ଆମେ ସରପଞ୍ଚ ହେଇଛୁ। କିନ୍ତୁ ସେ ପଦବୀରେ ରହିଗଲା, କିନ୍ତୁ କାମଟା ହେଇପାରୁନାହିଁ। ଏ ଉପରେ ମୁଁ ଦୁଇ ତିନି ଥର ଖଣ୍ଡେ ପ୍ରପୋଜାଲ ଦେଇଛି, ତୁରନ୍ତ କାମ ହଉ ବୋଲିକରି। ତେବେ କେବେ ଗାଁକୁ ରାସ୍ତା ନିର୍ମାଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ପଟାଙ୍ଗୀରୁ ମେଘା ଗୁନ୍ଥାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।